ବାଲିଯାତ୍ରା ରେ ଅନେକ ଲୋକଙ୍କର ଅନେକ ସ୍ମୃତି, ଯେତେ ବୁଲିଲେ ମନ ବୁଝେନି, ଆଉ ଟିକେ କହି ସମସ୍ତେ ବୁଲନ୍ତି, ପାଦ ଥକିଯାଏ ହେଲେ ବୁଲା କମେନି। ବାଲିଯାତ୍ରାର ଘୋ ଘା ଭିତରେ ଆମ ଆଖି ପଡ଼ିଲା ଜନାର୍ଦ୍ଦନ ମଉସାଙ୍କ କୁଲ୍ଫି ଉପରେ। ପରିଣତ ବୟସ ହେଲେ ମଉସା କିନ୍ତୁ ସୁପର ଆକ୍ଟିଭ। ବାଲିଯାତ୍ରାରେ ଆଇସ୍କ୍ରିମ୍ର ଅନେକ ଭେରାଇଟି, ଗୋଟିଏ କିଣିଲେ ଗୋଟିଏ ଫ୍ରି ବି ମିଳୁଛି, କିନ୍ତୁ ମଉସାଙ୍କ ହାତ ତିଆରି ରାବିଡ଼ି କୁଲ୍ଫିର ରହିଛି ଢେର ଚାହିଦା। ହଁ, ହାତ ତିଆରି କରୁଛୁ, କ୍ଷୀର କ୍ଷୀର ଆଣିକି ମାରିକି ରାବିଡ଼ି କରିକି କରୁଛୁ, କ୍ଷୀର କିଣିକି ଆଣିବୁ ରାବିଡ଼ି କରିକି ତାକୁ ଲୋଡ଼ କରୁଛୁ। ଆଉ ଗହଳିରେ ବୁଲି ବୁଲି ଯଦି ବୋର୍ ହୋଇଯାଇଥିବେ, ମଉସାଙ୍କ କୁଲ୍ଫି ଟିକେ ଖାଇଦେଲେ ଫ୍ରେଶ ହେଇଯିବେ। ଛୋଟ ଛୋଟ ପିସ୍ରେ କଟା ହୋଇଥିବା କୁଲ୍ଫିକୁ ପାଟିରେ ପକାଇଦେଲେ ମିଳେଇ ଯାଉଛି, ଆଉ ଖାଇସାରିଲା ପରେ ପାଟି ଆଉ ମନ ଉଭୟ ଖୁସ, କାହିଁକି ନା ପିଲାଦିନର ସ୍ମୃତି ମନେ ପକାଇ ଦେଉଛି ଏହି ରାବିଡ଼ି କୁଲ୍ଫି। ଏ କୁଲ୍ଫି କୁଲ୍ଫି ରାବିଡ଼ି କୁଲ୍ଫି ଆସିଗଲା, କୁଲ୍ଫି ରାବିଡ଼ି କୁଲ୍ଫି। କୁଲ୍ଫିଟା ଆପଣଙ୍କର ନ୍ୟୁଟ୍ରିସନାଲି ଆପଣ ଭାଲ୍ୟୁବଲ ଆଣ୍ଡ ଭେରାଇଟି ଅଫ୍ ଦ କୁଲ୍ଫି ଆପଣ ଭାଲ୍ୟୁ। କାହିଁ କହୁଛି ନା ଆପଣଙ୍କର ଯେତେବେଳେ ଅସୁବିଧା ହେଉଛି, ମନେ କରନ୍ତୁ କେତେବେଳେ ତଣ୍ଟି ଶୁଖି ଯାଉଛି କିମ୍ବା କେତେବେଳେ ଆପଣଙ୍କର ଜଳୀୟ ଅଂଶ କମିଯାଉଛି, କୁଲ୍ଫିଟା ସେତେବେଳେ ଆପଣଙ୍କୁ ଜଳୀୟ ଅଂଶ ଦେଉଛି। ହାଇଡ୍ରେସନ ଯେଉଁଟା ଆମ ୱାର୍ଡ କହୁଛୁ, କୋରୋନାରେ ବେଶୀ ଲୋକ ଫିଲ୍ କରିଛନ୍ତି, ଲୋକ ଫିଲ୍ କରିଛନ୍ତି କୋରୋନାରେ ବେଶୀ, ତେଣୁ ମଧ୍ୟ ମଧ୍ୟ କୁଲ୍ଫି ଖାଇଲେ କିଛି ଅସୁବିଧା ନାହିଁ। ଦିଥର ଆସିଲେଣି ଭଲ ତ ଲାଗୁଛି ବୋଲି ଆସିଛି, ନିଶ୍ଚୟ ଟେଷ୍ଟ ତ ବହୁତ ବଢିଆ ଅଛି ଆଣ୍ଡ ୱର୍ଦେବଲ ବି ପ୍ରାଇସ୍କୁ ଚାହିଁକି, ଆଉ ଗୋଟେ ନୂଆ ଟାଇପ୍ର କୁଲ୍ଫି ଖାଇଲି ତ ବହୁତ ଭଲ ଲାଗୁଛି, ନିଶ୍ଚୟ ଭଲ ଲାଗୁଛି ବୋଲି ହିଁ ଖାଇଲୁ ଆମେ। ପ୍ରାଇସ୍ ୱର୍ଦେବଲ, ପୁରା ୱର୍ଦେବଲ ଟେଷ୍ଟ ନା ଭୁବନେଶ୍ୱର ଏଇଠି ଏୟାର ବହୁତ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି, ମୁଁ ଆଗରୁ କେବେ ଦେଖିନି। ଆଜକୁ 46 ବର୍ଷ ହେଲା ବାଲିଯାତ୍ରାରେ କୁଲ୍ଫି ବିକୁଛନ୍ତି ନୟାଗଡ଼ ଖଣ୍ଡପଡ଼ାର ଜନାର୍ଦ୍ଦନ ସାହୁ। ପାଟିରେ ଖଣ୍ଡେ ପାନ ପକାଇ ଦେଇ ଠେଲା ଧରି ବାହାରି ପଡ଼ନ୍ତି ମଉସା। ବାଲିଯାତ୍ରାର ଗହଳି ଭିତରେ ତାଙ୍କ ଡାକ ଟିକେ ନିଆରା ଥାଏ। ଏ କୁଲ୍ଫି କୁଲ୍ଫି ରାବିଡ଼ କୁଲ୍ଫି ଆସିଗଲା, କୁଲ୍ଫି ରାବିଡ଼ କୁଲ୍ଫି। ଆଉ କୁଲ୍ଫି ନା ଶୁଣୁ ଶୁଣୁ ସମସ୍ତେ ତାଙ୍କ ଠେଲା ଗାଡ଼ି ପାଖକୁ ଧାଇ ଯାଆନ୍ତି, ପେଟିରୁ ବାହାରେ ଗୋଟିଏ ପରେ ଗୋଟିଏ କୁଲ୍ଫି। ପତ୍ରରେ ରଖି କୁଲ୍ଫିକୁ ଛୁରୀରେ ଛୋଟ ଛୋଟ ଖଣ୍ଡରେ କାଟିଦେଇ ତା ଉପରେ ଟିକେ ରାବିଡ଼ି ପକାଇ ଗ୍ରାହକଙ୍କୁ ବଢ଼େଇ ଦିଅନ୍ତି ମଉସା। ଆଉ କୁଲ୍ଫିର ଟିକେ ପ୍ରଶଂସା କରିଦେଲେ ମଉସା ବି ଭାରି ଖୁସି ହୋଇଯାଆନ୍ତି। ଦୁଇ ବର୍ଷ ପରେ ଭଲ ବେପାର ହେଉଛି ବୋଲି କୁହନ୍ତି ଜନାର୍ଦ୍ଦନ ସାହୁ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।